विश्व महामारी कोरोना छड़ाई नेछि अनेक लोकंक वृत्ति ओ चाकरी। गरीब खटिकिया श्रमिक मानंकु परिवार प्रतिपोषण करिबा कष्टकर होइ पडिछि। एभली समय रे कलाहांडी जिला केसिंगा ब्लॉक अंतर्गत दिगोसिरा ग्रामर पीतांबर साहू मार्च 13 तारीख दिन कामधंदा अन्वेषण रे अन्यमानंक सह जाइतिले तमिलनाडु राज्यकु। गत मार्च 24 रु लॉकडाउन जोगु सेठारे कामधंदा बंद होइ जाइतिला, फळरे घरु जहा टंका नेइथिले ताहा मध्ये सरी जाइतिला। किछि दिन परे तांको सांगसाथी माने टंका जुगाड़ करी बस जोगे घरकु फेरिथिले, हेले टंका अभावरु घरकु फेरि पारि नथिले पीतांबर। घरे वृद्ध माँ बापा तीनि झिअ सह रहउछन्ती तांको स्त्री, अभाव अनटनरे चाही रहिछन्ती स्वामीको फेरिबा बाटकु। तामिलनाडुरे फसि रहिथिबा पीतांबर आगरु केबे बाहरकु जाइ नथिले कि तांकु हिंदी तामिल कि इंग्राजी भाषा जणा नाही। बड़ कष्टरे सेठारे रहिथिबा घरलोक प्रकाश करिबा सह तांकु उद्धार करिबा पई प्रशासनकु निवेदन करिछन्ती। ଆଜ୍ଞା ଆପଣ ମୁଁ ସରକାରକେ ଗୁହାରି କରୁଛେଁ, ମୋର କୁଟୁମ୍ବାଟଙ୍କି କିଏ ପୁଷ୍ବା କିଏ ପାଲ୍ବା, ମୁଁ ତ ଗରିବ ଲୋକ ମୋର କିହେ ନେଇନ, ଆର୍ ସେ ଏକା ମୋର ସାହ ବର୍ଷା ସେ ତାର ବିନୁ କେନ୍ ନେଇ। ମୋର ଅନୁରୋଧ ଟିକେ ଶୁଣ, ମୋର ସ୍ୱାମୀକେ ଯେନ୍ତା କରିକି ତମେ ଟିକେ ଆନିଦିଅ ମୋର ପାଖକେ, ମୋର କୁଟୁମ୍ବ ନେଇ ହେଲେ ଭାସି ଯିବେ। ଆର୍ ତମ୍କେ ଏତେ ଅନୁରୋଧ କହୁଛେଁ, 4 ମାସ ହେଲା ଯାଇଛ ସେ ଫିରବାର ନେଇ, ତାଙ୍କର ସାଙ୍ଗେ ଯାଇଥିଲେ ସେ ଲୋକମାନେ ଫିରି ସାରିଲେନ, ମୋର ସ୍ୱାମୀର ପଇସା ନେଇନ, ମୋର ସ୍ୱାମୀ ଫିରି ନେଇ ପାର୍ବାର, ଘରେ ଫେର୍ ପଇସା ପତର ନେଇ, ମୁଁ ଅସୁବିଧାରେ ଚଲୁଛେ, ମୁଇଁ ହେଥିଲାଗି ପଇସା ପତର ବି ନେଇ ପଠେଇ ଦେଇ ପାରିଲି, ହେଥିଲାଗି ମୋର ସ୍ୱାମୀ ନେଇ ଆସିପାରିଲେ, ହେଥିଲାଗି ତମକେ ଏତେ ଅନୁରୋଧ କରୁଛେ ମହାପ୍ରଭୁ, ମୋତେ ଆମର ସ୍ୱାମୀକେ ଟିକେ ଆନିଦିଅ, ଫେରେଇ ଆଣିଦିଅ, ମୋର କୁଟୁମ୍ବ ନେଇ ହେଲେ ଭାସି ଯିବେ କିହେ ନେଇ। ମୋର 4 ମାସ ହେଲା ମୋର ପୁଅ ଯାଇଛି ଆସବାର ନେଇ, ଜଣେ ନେଲେ ଆର ସେ ଲୋକ ଛାଡ଼ି ଦେଲେ ଆସିଲେ, ମୋର ପୁଅ କିଛି ନା ଗାଁ ଜାଣେ ନେଇ, ମୁଇଁ କାନି କାନି ମରୁଛେ, ମୋର ପୁଅ ଲାଗି ମୋତେ ଆସିଦିଅ ଆନିଦିଅ, କଳାହାଣ୍ଡିରୁ ପଦ୍ମନାଭ ଦାସଙ୍କ ସହ ରୋହିତ କୁମାର ସାହୁଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।